ସାଙ୍ଗମାନେ, ଟିକେ ଦେଖନ୍ତୁ ଏ ଝିଅଟିକୁ କେମିତି ଗାଡ଼ି ଭିତରେ ବସି ବସି ଶୋଇପଡୁଛି। ଆଉ ଠିକ ସେଇ ସମୟରେ ତା ଗୋଡ଼ ଗାଡ଼ିର ବ୍ରେକ୍ ଉପରୁ ଉଠି ଯାଉଛି ଆଉ ଗାଡ଼ିଟି ଧୀରେ ଧୀରେ ପଛକୁ ପଛକୁ ଗଡ଼ିବାକୁ ଲାଗୁଛି। ଆଉ ଠିକ ସେଇ ଟାଇମରେ ରାସ୍ତାରେ କୁରୁକୁରି ବିକୁଥିବା ଗୋଟେ ଗରିବ ପିଲା ଏସବୁ ଘଟଣା ଦେଖି ନେଉଛି ଆଉ ସେ ଝିଅଟିକୁ ବଞ୍ଚେଇବାକୁ ସାଙ୍ଗେ ସାଙ୍ଗେ ସେ ଗାଡ଼ି ପାଖକୁ ଧାଇଁ ଯାଉଛି ଆଉ ଡେରି ନ କରିକି ଗାଡ଼ି ଭିତରେ ପଶି ଯାଉଛି ଆଉ ଗାଡ଼ିର ବ୍ରେକ୍ ମାରିକି ଗାଡ଼ିଟିକୁ ଅଟକେଇ ଦଉଛି। ଆଉ ଠିକ ସେଇ ଟାଇମରେ ସେ ଝିଅଟିର ନିଦ ଭାଙ୍ଗି ଯାଉଛି ଆଉ ଗାଡ଼ି ଭିତରେ ପିଲାଟିକୁ ଦେଖିକି ପୁରା ରାଗି ଯାଉଛି। ଆବେ, ତୁ କେମିତି ଗାଡ଼ି ଭିତରକୁ ଆସିଲୁ? ଶଳା ଗରିବ ଛୋଟ ଲୋକ, ତୋର ସାହସ କେମିତି ହେଲା ମୋ ଗାଡ଼ି ଭିତରେ ପଶିବାକୁ? ଆଉ ସେ ପିଲାଟି କହୁଛି, ଓ ମ୍ୟାଡାମ, ମୁଁ ତ ତମ ଜୀବନ ବଞ୍ଚେଇଲି। ତୁ ଶଳାଟି ଗୋଟେ ଚୋର ଭଳି ଜଣା ପଡୁଛୁ। ଶଳା, ମୁଁ ଶୋଇଥିଲା ଅବସ୍ଥାରେ ତୁ ମୋ ଗାଡ଼ିରୁ ଚୋରି କରିବାକୁ ଚେଷ୍ଟା କରୁଥିଲୁ ନା? ଆଉ ସେ ଝିଅଟି ଚୋର ଭାବିକି ଗୋଟେ ଚଟକଣା ସେ ପିଲାଟିକୁ ମାରି ଦଉଛି। ଆରେ ମ୍ୟାଡାମ, ମତେ କାଇଁ ମାରୁଛ? ତମ ଗାଡ଼ି ପଛକୁ ଗଡ଼ି ଯାଉଥିଲା, ମୁଁ ତ ତମ ଜୀବନ ବଞ୍ଚେଇ ଦେଲି। ତୁ ଶଳା ଚୋର, ଧରା ପଡିଗଲାଠୁ ଏଇନା ବାହାନା କରୁଛୁ। ତୁ ଆଗ ପଦାକୁ ବାହାରେ, ତାପରେ ତୋ କଥା ମୁଁ ବିଚାର କରିବି। ଆଉ ସେ ଦୁଇ ଜଣକ ଗାଡ଼ି ଭିତରୁ ପଦାକୁ ବାହାରି ଆସୁଛନ୍ତି ଆଉ ସେ ଝିଅଟି ଡେରି ନ କରିକି ସାଙ୍ଗେ ସାଙ୍ଗେ ତା ବୟଫ୍ରେଣ୍ଡକୁ ଫୋନ କରିକି ଡାକି ଦଉଛି, ତମେ କୋଉଠି ଅଛ? ଟିକେ ଜଲ୍ଦି ଆସ, ଆମ ଗାଡ଼ିରୁ ଚୋରି କରୁଥିଲା ବେଳେ ମୁଁ ଗୋଟେ ଚୋରକୁ ଧରିଛି। ଆଉ କିଛି ସମୟ ପରେ ତା ବୟଫ୍ରେଣ୍ଡ ଆସିକି ପହଞ୍ଚି ଯାଉଛି ଆଉ ତା ବୟଫ୍ରେଣ୍ଡ କିଛି ନ ବୁଝି ନ ସୁଝି ସେ ପିଲାଟିକୁ ମାଡ଼ ମାରିବାକୁ ଲାଗୁଛି। ସାଙ୍ଗମାନେ, ଆପଣମାନେ ଯଦି ଚାହୁଁଛନ୍ତି ଏ ଝିଅଟିକୁ ଉଚିତ ଶିକ୍ଷା ମିଳୁ ବୋଲି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଶେଷରେ ଗୋଟେ ମ୍ୟାଡାମ ଆସି ପହଞ୍ଚି ଯାଉଛି ଆଉ କହୁଛି, ଆରେ, କାହିଁ ସେ ଗରିବ ପିଲାଟାକୁ ମାରୁଛ? ଓ ମ୍ୟାଡାମ, ତମେ ଏ ପିଲାକୁ ଚିହ୍ନିନ? ମୋ ଗାର୍ଲଫ୍ରେଣ୍ଡ ଗାଡ଼ି ଭିତରେ ଶୋଇଥିବା ସମୟରେ ଏ ପିଲାଟି ଚୋରି କରିବାକୁ ଚେଷ୍ଟା କରୁଥିଲା ଆଉ ଧରା ପଡିଗଲା। ଆଉ ସେ ମ୍ୟାଡାମଟି କହୁଛି, ଏ ଦୁଇ ଜଣ ଯାହା କହୁଛନ୍ତି କଣ ସତ? ନାଇଁ ନାଇଁ ମ୍ୟାଡାମ, ଏଇ ଗାଡ଼ିଟି ଗଡ଼ି ଯାଉଥିଲା ବେଳେ ମୁଁ ତ ଅଟକେଇ ଦେଲି। ଆଉ ସେ ମ୍ୟାଡାମ ଜଣକ କହୁଛି, କିଏ ସତ କହୁଛି, କିଏ ମିଛ କହୁଛି, ମୁଁ ଏଠି ସିସିଟିଭି କ୍ୟାମେରା ଲଗେଇଥିଲି, ଏଇନା ସବୁ ଧରା ପଡିଯିବ। ଆଉ ସେ ମ୍ୟାଡାମଟି ଯେତେବେଳେ ସିସିଟିଭି କ୍ୟାମେରା ଚେକ୍ କରୁଛି, ଏ ଝିଅଟିର ସବୁ କାରନାମା ଧରା ପଡିଯାଉଛି। ଆଉ ସେ ଦୁଇ ଜଣଙ୍କ ଏ ଫୁଟେଜକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଉ ସେ ନିରୀହ ଗରିବ ପିଲାଟିକୁ କ୍ଷମା ମାଗୁଛନ୍ତି।